ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं वरदे कामरूपिणी विद्यारम्भं करिष्यामि ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତ୍ମ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ତ୍ମ ଯୁକ୍ତାକ୍ଷର ଚିହ୍ନିବା, ପଢ଼ିବା ଓ ଲେଖିବା। ତ ଆଉ ମ ମିଶି ତ୍ମ ହୋଇଥାଏ ପିଲେ। ତ ଆଉ ମ ମିଶି ତ୍ମ ହୋଇଥାଏ। ତାକୁ ଆମେ ଏପରି ବି ଫଳା ଦେଇ ମଧ୍ୟ ଲେଖିପାରିବା। ତ ଆଉ ମ ଫଳା, ମ ଫଳା ଦେଇକି ତ୍ମ। ଏଇଟା ହେଉଛି ତ୍ମ। ତ ଆଜି ଆମେ ତ୍ମ ଯୁକ୍ତାକ୍ଷରକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ଏପରି ଲେଖିଲେ ବି ଚଳିବ ପିଲେ। ହଁ, ତମେ ମୁଁ ଏପରି ଲେଖିଛି, ତୁମେ ତାକୁ ଏପରି ଲେଖିକି ଦେଖିଲେ ବି ଚଳିବ। ତ୍ମ ଲେଖିବାକୁ ଭଲ ଲାଗେ ମତେ, ତ୍ମ ଲେଖିବାକୁ ଭଲ ଲାଗେ ମତେ। ତ୍ମ ଏକ ଯୁକ୍ତାକ୍ଷର, ତ୍ମ ଏକ ଯୁକ୍ତାକ୍ଷର। ତ ଓ ମ ମିଶି ତ୍ମ ହୋଇଥାଏ, ତ ଓ ମ ମିଶି ତ୍ମ ହୋଇଥାଏ। ଆତ୍ମା ପରମାତ୍ମା ହେତୁ କର ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ତ୍ମ ଲେଖିବାକୁ ଭଲ ଲାଗେ ମତେ, ତ୍ମ ଏକ ଯୁକ୍ତାକ୍ଷର। ତ ଓ ମ ମିଶି ତ୍ମ ହୋଇଥାଏ। ଆତ୍ମା ପରମାତ୍ମା ହେତୁ କର ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଛାଡ଼ ଆତ୍ମ ପ୍ରଶଂସା, ପରମାତ୍ମାରେ ନ କର ହିଂସା। ଛାଡ଼ ଆତ୍ମ ପ୍ରଶଂସା, ପରମାତ୍ମାରେ ନ କର ହିଂସା। ଆତ୍ମା ମିଶିବ ପରମାତ୍ମାରେ ଦିନେ, ଆତ୍ମା ମିଶିବ ପରମାତ୍ମାରେ ଦିନେ। ଆତ୍ମଜ୍ଞାନର କର ଜିଜ୍ଞାସା। ଆତ୍ମା ମିଶିବ ପରମାତ୍ମାରେ ଦିନେ, ଆତ୍ମଜ୍ଞାନର କର ଜିଜ୍ଞାସା। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମ ଆତ୍ମଜ ଆତ୍ମଜା, ଆତ୍ମ ଆତ୍ମଜ ଆତ୍ମଜା। ଆତ୍ମ ନିଜେ, ଆତ୍ମ କହିଲେ ନିଜେ। ଆତ୍ମଜ ପୁଅ, ଆତ୍ମଜା ଝିଅ। ଆତ୍ମଜ କହିଲେ ପୁଅ, ଆତ୍ମଜା କହିଲେ ଝିଅ। ଆତ୍ମ ନିଜେ, ଆତ୍ମଜ ପୁଅ, ଆତ୍ମଜା ଝିଅ, ଆତ୍ମଚରିତ କାହିଁକି ଗାଅ? ଆତ୍ମତୁଲ୍ୟ ଦେଖ ସାରା ଜଗତ, ଆତ୍ମତୁଲ୍ୟ ଦେଖ ସାରା ଜଗତ। ଆତ୍ମୀୟତା ନିଶ୍ଚୟ ହୋଇବ ପ୍ରାପ୍ତ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମ ଆତ୍ମଜ ଆତ୍ମଜା, ଆତ୍ମ ନିଜେ, ଆତ୍ମଜ ପୁଅ, ଆତ୍ମଜା ଝିଅ, ଆତ୍ମଚରିତ କାହିଁକି ଗାଅ? ଆତ୍ମତୁଲ୍ୟ ଦେଖ ସାରା ଜଗତ, ଆତ୍ମୀୟତା ନିଶ୍ଚୟ ହୋଇବ ପ୍ରାପ୍ତ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମା ଆତ୍ମୀୟ ଆତ୍ମୀୟ ସ୍ୱଜନ, ଆତ୍ମା ଆତ୍ମୀୟ ଆତ୍ମୀୟ ସ୍ୱଜନ। ଆତ୍ମଜ୍ଞାନ ଆତ୍ମସଂଯମ, ଆତ୍ମଜ୍ଞାନ ଆତ୍ମ ଆତ୍ମସଂଯମ। ତ୍ମ ଥାଇକି ଶବ୍ଦ ଲେଖିଲେ ଆତ୍ମମର୍ଯ୍ୟାଦା ବଢ଼ିବ ଜାଣ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମପ୍ରସାଦ ଆତ୍ମପ୍ରତ୍ୟୟ ଆତ୍ମପ୍ରଶଂସା, ଆତ୍ମଜ୍ଞାନ ଆତ୍ମକୃତ ଆତ୍ମୀୟତା, ଆତ୍ମନିଷ୍ଠ ଆତ୍ମନିର୍ଭର ଆତ୍ମଦର୍ଶନ। ତ୍ମ ଥାଇକି ଶବ୍ଦ ଲେଖିଲେ ପୁରସ୍କାରଟି ତୁମ ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼, ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼, ଋଣାତ୍ମକ ଅଟେ ସାନ। ଋଣାତ୍ମକ ସଂଖ୍ୟା ଠାରୁ ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼। ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ସବୁବେଳେ ସମାନ ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମଜୀବନୀ ପଢ଼ ମହାତ୍ମାଙ୍କର, ଆତ୍ମଜୀବନୀ ପଢ଼ ମହାତ୍ମାଙ୍କର। ନିଶ୍ଚୟ ହେବ ଆତ୍ମନିର୍ଭର। ଆତ୍ମଜୀବନୀ ପଢ଼ ମହାତ୍ମାଙ୍କର, ନିଶ୍ଚୟ ହେବ ଆତ୍ମନିର୍ଭର। କାଟି ପିନ୍ଧିବା କୁଟି ଖାଇବା, କାଟି ପିନ୍ଧିବା କୁଟି ଖାଇବା, ଅର୍ଥଟି ଅଟଇ ଆତ୍ମନିର୍ଭର। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ନ ହୁଅ ନ ହୁଅ ନକାରାତ୍ମକ, ନ ହୁଅ ନ ହୁଅ ନକାରାତ୍ମକ, ଚିନ୍ତା କର ସଦା ସକାରାତ୍ମକ। ନ ହୁଅ ନ ହୁଅ ନକାରାତ୍ମକ, ଚିନ୍ତା କର ସଦା ସକାରାତ୍ମକ। ନକାରାତ୍ମକଟି ନର୍କର ବାଟ, ନକାରାତ୍ମକଟି ନର୍କର ବାଟ, ସକାରାତ୍ମକଟି ଫିଟେ, ସକାରାତ୍ମକରେ ଫିଟେ ସମସ୍ତ ବାଟ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ନକର ନକର ଆତ୍ମ ଅଭିମାନ, ନକର ନକର ଆତ୍ମ ଅଭିମାନ, ଆତ୍ମ ଅଭିମାନ ସୁରାଟି ଜାଣ। ନକର ନକର ଆତ୍ମ ଅଭିମାନ, ଆତ୍ମ ଅଭିମାନ ସୁରାଟି ଜାଣ। ଆତ୍ମପ୍ରଶଂସା ପରମାତ୍ମାରେ ହିଂସା, ଆତ୍ମପ୍ରଶଂସା ପରମାତ୍ମାରେ ହିଂସା, ଆତ୍ମଜ୍ଞାନ ପାଇଁ ବିଭୁ ଭରସା। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଆତ୍ମା ପରମାତ୍ମା ଆତ୍ମଜ୍ଞାନ, ଆତ୍ମା ପରମାତ୍ମା ଆତ୍ମଜ୍ଞାନ, ଆତ୍ମଜ୍ଞାନରେ ପ୍ରଭୁ ଦର୍ଶନ। ଆତ୍ମଜ୍ଞାନଟି ନୁହେଁ ସହଜ, ଆତ୍ମଜ୍ଞାନଟି ନୁହେଁ ସହଜ, ଆତ୍ମଜ୍ଞାନ ପାଇଁ ଗୁରୁଙ୍କୁ ହେଜ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଆତ୍ମଜର ଅର୍ଥ ପୁଅ ହୋଇଲେ, ଆତ୍ମଜାର ଅର୍ଥ ଝିଅ। ଆତ୍ମଜର ଅର୍ଥ ପୁଅ ହୋଇଲେ, ଆତ୍ମଜାର ଅର୍ଥ ଝିଅ। ଜନକ ଆତ୍ମଜା ଜନକ ନନ୍ଦିନୀ ସୀତା, ଜନକ ଆତ୍ମଜା ଜନକ ନନ୍ଦିନୀ, ରାମ କା ଆତ୍ମଜ କୁହ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ରାମ କାହାର ଆତ୍ମଜ କୁହ ତ ପିଲେ? ଆତ୍ମଜ କହିଲେ ପୁଅ। କାହାର ପୁଅ? ଦଶରଥଙ୍କର। ଠିକ୍ କହିଛ। ଆତ୍ମଜର ଅର୍ଥ ପୁଅ ହୋଇଲେ, ଆତ୍ମଜାର ଅର୍ଥ ଝିଅ। ଜନକ ଆତ୍ମଜା ଜନକ ନନ୍ଦିନୀ, ରାମ କା ଆତ୍ମଜ କୁହ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଯୁକ୍ତାତ୍ମକ ବିଯୁକ୍ତାତ୍ମକ, ଯୁକ୍ତାତ୍ମକ ବିଯୁକ୍ତାତ୍ମକ, ଧନାତ୍ମକ ଋଣାତ୍ମକ, ତ୍ମ ଥାଇକି ଶବ୍ଦ ଲେଖିଛି, ତୁମେ ଲେଖ ବାକି ତକ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଇଏ ମୋ ନିଜର ସିଏ ଅଟେ ପର, ଏକଥା ନୁହଇ ଆତ୍ମ, ଏକଥା କୁହଇ ଆତ୍ମ ଅଭିମାନୀ ନର। ଇଏ ମୋ ନିଜର ସିଏ ଅଟେ ପର, ଏକଥା କୁହଇ ଆତ୍ମ ଅଭିମାନୀ ନର। ଆତ୍ମଜ୍ଞାନୀ ପାଇଁ ସଭିଏ ସମାନ, ଆତ୍ମଜ୍ଞାନୀ ପାଇଁ ସଭିଏ ସମାନ, ଏ ସାରା ଜଗତ ଆତ୍ମୀୟ ସ୍ୱଜନ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଆଉ ଥରେ ଦେଖ ପିଲେ। ଇଏ ମୋ ନିଜର ସିଏ ଅଟେ ପର, ଏକଥା କୁହଇ ଆତ୍ମ ଅଭିମାନୀ ନର। ଆତ୍ମଜ୍ଞାନୀ ପାଇଁ ସଭିଏ ସମାନ, ଏ ସାରା ଜଗତ ଆତ୍ମୀୟ ସ୍ୱଜନ। ଧିନ ଧିନ୍ ଧା, ଧିନ ଧିନ୍ ଧା, ଧିନ ଧିନ୍ ଧା। ଚାଲ ପଢ଼ିବା ପିଲେ। ଗୁଣରୁ ଗୁଣାତ୍ମକ, ଜ୍ଞାନରୁ ଜ୍ଞାନାତ୍ମକ, ଧନରୁ ଧନାତ୍ମକ, ଋଣରୁ ଋଣାତ୍ମକ, ଗଠନରୁ ଗଠନାତ୍ମକ, କଳାରୁ କଳାତ୍ମକ, ଯୁକ୍ତରୁ ଯୁକ୍ତାତ୍ମକ, ବିଯୁକ୍ତରୁ ବିଯୁକ୍ତାତ୍ମକ, ସନ୍ଦେହରୁ ସନ୍ଦେହାତ୍ମକ। ଏପରି ତୁମେ ଆହୁରି ଅନ୍ୟ ଶବ୍ଦ ଜାଣିଥିଲେ ଲେଖିବ ପିଲେ। ଆଉ ଏକ ପଦରେ ପ୍ରକାଶ କର ମଧ୍ୟ ଆହୁରି ଖୋଜିକି ଲେଖିବ ପିଲେ, ବହୁତ ଅଛି। ମହାନ ଅଟେ ଆତ୍ମା ମହାତ୍ମା, ପରମ ଅଟେ ଆତ୍ମା ପରମାତ୍ମା, ଦୁଷ୍ଟ ଅଟେ ଆତ୍ମା ଦୁଷ୍ଟାତ୍ମା, ଆତ୍ମା ସମ୍ବନ୍ଧୀୟ ଆତ୍ମୀୟ। ଆତ୍ମନିବେଦନ, ଆତ୍ମସ୍ୱାଭିମାନ, ଆତ୍ମାକୁ ଚିହ୍ନନ୍ତି ଆତ୍ମୀୟ ଜନ। ଆତ୍ମନିବେଦନ, ଆତ୍ମସ୍ୱାଭିମାନ, ଆତ୍ମାକୁ ଚିହ୍ନନ୍ତି ଆତ୍ମୀୟ ଜନ। ଆତ୍ମା ମିଶଇ ପରମାତ୍ମା ଠାରେ, ଆତ୍ମା ମିଶଇ ପରମାତ୍ମା ଠାରେ, ଆତ୍ମବିଶ୍ୱାସ ରହିଥାଉ ମନରେ, ଆତ୍ମବିଶ୍ୱାସ ରହିଥାଉ ମନରେ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଋଣାତ୍ମକ, ଧନାତ୍ମକ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଗୁଣାତ୍ମକ, କଳାତ୍ମକ, ଜ୍ଞାନାତ୍ମକ, ଗଠନାତ୍ମକ, ତ୍ମ ଥାଇକି ଶବ୍ଦ ଲେଖିବା, ହାତଟି ତୁମର ଟେକ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା। ଗୁଣାତ୍ମକ, ଧନାତ୍ମକ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଗୁଣାତ୍ମକ, କଳାତ୍ମକ। ଏଇଟା ଋଣାତ୍ମକ ବେଳେ। ଋଣାତ୍ମକ, ଧନାତ୍ମକ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଗୁଣାତ୍ମକ, କଳାତ୍ମକ, ଜ୍ଞାନାତ୍ମକ, ଗଠନାତ୍ମକ। ତ୍ମ ଥାଇକି ଶବ୍ଦ ଲେଖିବା। ହାତଟି ତୁମର ଟେକ ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମା ଉଦ୍ଧରେ ଆତ୍ମାକୁ, ଆତ୍ମା ହିଁ ଦୁଃଖର କାରଣ। ଆତ୍ମା ଉଦ୍ଧରେ ଆତ୍ମାକୁ, ଆତ୍ମା ହିଁ ଦୁଃଖର କାରଣ। ବନ୍ଧୁ ଆତ୍ମା, ଶତ୍ରୁ ଆତ୍ମା, ବନ୍ଧୁ ଆତ୍ମା, ଶତ୍ରୁ ଆତ୍ମା। ଆତ୍ମାରେ ଯାଅ ପ୍ରଭୁ ଶରଣ, ଆତ୍ମାରେ ଯାଅ ପ୍ରଭୁ ଶରଣ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଋଣାତ୍ମକ, ଧନାତ୍ମକ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଗୁଣାତ୍ମକ, କଳାତ୍ମକ, ଜ୍ଞାନାତ୍ମକ, ଗଠନାତ୍ମକ। ତ୍ମ ଥାଇକି ଶବ୍ଦ ଲେଖିବା। ହାତଟି ତୁମର ଟେକ ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଆତ୍ମାକୁ ଆତ୍ମା ଉଦ୍ଧରଇ, ଆତ୍ମାର ଶତ୍ରୁ ପୁଣି ସେହି। ଆତ୍ମା ଅଟଇ ଆତ୍ମା ବନ୍ଧୁ, ହସି କହନ୍ତି କୃପା ସିନ୍ଧୁ। ଆତ୍ମାକୁ ଆତ୍ମା ଉଦରଇ, ଆତ୍ମାର ଶତ୍ରୁ ପୁଣି ସେହି। ଆତ୍ମା ଅଟଇ ଆତ୍ମା ବନ୍ଧୁ, ହସି କହନ୍ତି କୃପା ସିନ୍ଧୁ। ଆତ୍ମା ମିତ୍ର, ଆତ୍ମା ଶତ୍ରୁ, ଆତ୍ମା ଅଟଇ ଆତ୍ମା ବନ୍ଧୁ। ଆତ୍ମା ପକାଏ ଦୁଃଖ ଘୋରେ, ଆତ୍ମା ପକାଏ ଦୁଃଖ ଘୋରେ, ଆତ୍ମା ଉଦ୍ଧାରେ ଭବ ସିନ୍ଧୁ। ଆତ୍ମା ମିତ୍ର, ଆତ୍ମା ଶତ୍ରୁ, ଆତ୍ମା ଅଟଇ ଆତ୍ମା ବନ୍ଧୁ। ଆତ୍ମା ପକାଏ ଦୁଃଖ ଘୋରେ, ଆତ୍ମା ଉଦ୍ଧାରେ ଭବ ସିନ୍ଧୁ। ଧିନା ଧିନ୍ଧା, ଧିନା ଧିନ୍ଧା, ଧିନା ଧିନ୍ଧା। ଦେଖ ପିଲେ, ମହାତ୍ମା, ମହାତ୍ମା ଗାନ୍ଧୀ। ମହାତ୍ମା ତ୍ମ, ତ ଯୋଗ ମ ହୋଇ ତ୍ମ ହୁଏ। ଜୀବାତ୍ମା, ପୁଣ୍ୟାତ୍ମା, ଆତ୍ମା, ଆତ୍ମୀୟ ସ୍ୱଜନ, ଆତ୍ମୀୟ। ଋଣାତ୍ମକ, ଧନାତ୍ମକ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ପରମାତ୍ମା, ଆତ୍ମଜ, ଆତ୍ମଜା, ଆତ୍ମସୁଖ, ଆତ୍ମଜ୍ଞାନ। ଏହିପରି ତୁମେ ତୁମ ଥିବା ଶବ୍ଦ ଲେଖିବ ପିଲେ। ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।